गोटा कौन संकट नहीं वो एठन जाई प्रभु को शुभ संवाद जणाई ए हासुनी मुखारो दे रखोनी मोर प्रभु को जणाई देबी ए हासुनी हमरा हमरे धइले आउ की जीवन तो हरे धइले माता रे दीवा को माते बैठा जाए प्रभु को जणाई हमको चाहिए सीता वचन
ଚିନ୍ତା ହେଲାଣି। ଆପଣ ଯଦି କିଛି ଅନୁମତି ଦିଅନ୍ତି ମୁଁ ମଧୁବନରେ କିଛି ଫଳମୂଳ ଖାଇ ଆନନ୍ଦରେ ଚାଲିଯିବି। ସୀତା ବନନ୍ତିରେ ହନୁମାନ କରିବୁ ମଧୁବନେ ତପବନ କରିବୁ ରେ ହନୁମାନ ସୁଧାନ କରିବୁ ନାରଦାରେ ନା ମା ଯାହା ତ ଖାଇବାର କଥା ଖାଇବି, କ୍ଷତି ଖରାପ କରିବି କାହିଁକି? Bye.